ଚମ୍ପୁଆ ଅଞ୍ଚଳର ଆଗଧାଡ଼ିର ବ୍ୟାଙ୍କ ଭାବେ ଗ୍ରାହକମାନଙ୍କୁ ସେବା ଯୋଗାଉଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆଠାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଘଣ୍ଟା ଘଣ୍ଟା ଧରି ଗ୍ରାହକମାନେ ଖରାରେ ଠିଆ ହୋଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଏହି ବ୍ୟାଙ୍କ ଗ୍ରାହକମାନଙ୍କୁ ଅର୍ଥ ନେଣଦେଣ କାରବାରରେ ପ୍ରମୁଖତା ଦେଇଆସିଛି। ମାତ୍ର ଏହି କରୋନା ମହାମାରୀ ସମୟରେ ଲକ୍ଡାଉନ୍ ହୋଇଥିଲେ ମଧ୍ୟ ଗ୍ରାହକମାନେ କର୍ମ ହରାଇବା ସହିତ ବ୍ୟାଙ୍କରେ ଜମା ରଖିଥିବା ଅର୍ଥ ଦେଣନେଣ ସହିତ ସରକାରଙ୍କ ପକ୍ଷରୁ ମିଳିଥିବା ଆର୍ଥିକ ସହାୟତା ପାଇଁ ବ୍ୟାଙ୍କ ଉପରେ ନିର୍ଭର କରୁଛନ୍ତି। ମାସେ ପୂର୍ବରୁ ସାମାଜିକ ଦୂରତା ରକ୍ଷା ପାଇଁ ବ୍ୟାଙ୍କ ପକ୍ଷରୁ ବ୍ୟାଙ୍କ ବାହାରେ ଏକ ଅସ୍ଥାୟୀ ଟେଣ୍ଟ ମରାଯାଇଥିଲା। ମାତ୍ର କାଳବୈଶାଖୀରେ ଉକ୍ତ ଟେଣ୍ଟଟି ଭାଙ୍ଗିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହାର ନିର୍ମାଣ କରାଯାଇପାରିନାହିଁ। ଫଳରେ ବ୍ୟାଙ୍କକୁ ଆସୁଥିବା ଗ୍ରାହକମାନଙ୍କୁ ଘଣ୍ଟା ଘଣ୍ଟା ଧରି ବାହାରେ ଖରାରେ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ବାହାରେ ଠିଆ ହୋଇ ରହୁଥିବା ଗ୍ରାହକମାନଙ୍କ ପାଇଁ ଖୁବ୍ ଶୀଘ୍ର ଟେଣ୍ଟ ତିଆରି କରାଯିବ ବୋଲି ବ୍ୟାଙ୍କ ଶାଖା ପରିଚାଳକ ଚିତ୍ତରଞ୍ଜନ ପଣ୍ଡା କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।